ଶାଶୁର ଆରେ ସେହି କଥା କହିବା ପାଇଁ ପରା ମୁଁ ସ୍ୱର୍ଗ ମଧ୍ୟରେ କଳିଆନାର ତ ଧାଇଁ ଆସିଛି ନା ଇଙ୍ଗିତ ମର୍ଛି ଯଥାଶୀଘ୍ର ପ୍ରକାଶ କରନ୍ତୁ ନାରାୟଣ ନାରାୟଣ ଆରେ ବାପା କୋଉ ଶାଶୁର ତେବେ କାହୁଛି ଶୁଣ सत्य भारत
ଶାଶୁର ତେବେ ତୋହର ଶତ୍ରୁ ଏ କାଳନ୍ଦୀ ହଦରେ ପଡି ବସ୍ମି ବୁଝିଲି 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 ଦେବଶ୍ରୀ ଆପଣଙ୍କ ଭିତରି ଗୁମର କଥାଟା ବୁଝିଲି ତମ କଂସ ତେବେ ତୋହର ଶତ୍ରୁ ଏ କାଳନ୍ଦୀରେ ପଡି ବିନାଶ ମାନିବି ଦେବଶ୍ରୀ ଆପଣଙ୍କ କଥା ମାନି ଅବିଳମ୍ବେ ମୋ ଦୂତକୁ ଗୋପପୁରେ କରିବି ପ୍ରେରଣ ବିଧାୟ ଦେଉଛି ଏତେ